ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ତାଳମୂଳି ବା ଯାହାକୁ ହିନ୍ଦୀରେ କହନ୍ତି ମୁସଲି, ଏହାର ପରିଚୟ ଏବଂ ଔଷଧୀୟ ଗୁଣ। ଏହି ଗଛ ଗୁଡ଼ିକ ପ୍ରାୟତଃ ବର୍ଷା ଦିନେ ଦେଖିବାକୁ ମିଳିଥାଏ। ଏହି ଗଛ ଗୁଡ଼ିକ ଦେଖିବାକୁ ଛୋଟ ଛୋଟ ତାଳ ଗଛ ପରି ହୋଇଥାଏ, ତେଣୁକରି ଏହାକୁ ତାଳମୂଳି ବୋଲି କହନ୍ତି। ତାଳମୂଳି ଗଛ ସାମାନ୍ୟତଃ ଦୁଇ ପ୍ରକାର ହୋଇଥାଏ, ଯାହାକୁ କାଲି ମୁସଲି ଏବଂ ସଫେଦ ମୁସଲି ବୋଲି କହନ୍ତି। କାଲି ମୁସଲିର ବା ଯାହାକୁ କଳା ତାଳମୂଳି କହନ୍ତି, ତାହାର ଫୁଲ ଗୁଡ଼ିକ ଦେଖିବାକୁ ହଳଦିଆ ରଙ୍ଗର ହୋଇଥାଏ ଏବଂ ଯାହାକୁ ସଫେଦ ମୁସଲି ବୋଲି କହନ୍ତି ବା ଧଳା ତାଳମୂଳି ବୋଲି କହନ୍ତି, ତାହାର ଫୁଲ ଗୁଡ଼ିକ ଧଳା ରଙ୍ଗର ହୋଇଥାଏ। ଏହି ଦୁଇ ପ୍ରଜାତିର ତାଳମୂଳି ଥାଏ। ଏଥିମଧ୍ୟରୁ ଯେଉଁଟାକି ସଫେଦ ମୁସଲି ବୋଲି କହନ୍ତି, ତାହାର ଔଷଧୀୟ ଗୁଣ ଅଧିକ ମାତ୍ରାରେ ଥାଏ। ଦୁର୍ବଳ ସମସ୍ୟାରେ ଏହାର ମୂଳକୁ ଔଷଧ ରୂପେ ବ୍ୟବହାର କରାଯାଏ। ଆଶା କରୁଛି ଆପଣମାନେ ଏହି ଗଛଟିକୁ ସହଜ ଭାବରେ ଚିହ୍ନି ପାରିବେ। ଆଗାମୀ ଭିଡ଼ିଓରେ ଆଉ କିଛି ଔଷଧୀୟ ଗଛର ପରିଚୟ ଆପଣମାନଙ୍କୁ ମୁଁ ଦେବି। ଏଥିପାଇଁ ଆପଣମାନେ ମୋର ପେଜ୍ଟିକୁ ଫଲୋ କରିଦିଅନ୍ତୁ।